ବ୍ରହ୍ମପୁରରେ ଦୁଇ ଅପରାଧୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋସାଇଁ ନୂଆଗାଁ ଓ ବିଜେପୁରର ଦୁଇ ଅପରାଧୀ ଗୋଷ୍ଠୀ ବାରମ୍ବାର ମାରପିଟ୍ ହେବା ସତ୍ତ୍ୱେ ବି ଥାନାରେ ଅଭିଯୋଗ କେହି କରିନଥିଲେ। ଏହି ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ନଜର ରଖିଥିଲା। ଏନେଇ ଗୋସାଇଁ ନୂଆଗାଁ ଓ ଟାଉନ ଥାନା ପୋଲିସ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରିଛି। ଏଥିରେ 16 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଏଥିସହ ଘଟଣାସ୍ଥଳରୁ 16 ଖଣ୍ଡା ମଧ୍ୟ ଜବତ କରାଯାଇଛି। ଗୋସାଇଁ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ସାହୁ ସମେତ ଲାଲା ସେଠୀ, ଟି ଦିଲ୍ଲୀପ ପାତ୍ର, ନରେଶ କୁମାର ନାୟକ, ରଞ୍ଜନ ପାତ୍ରକୁ ଗିରଫ କରାଯାଇଛି। ସେହିପରି ବିଜେପୁର ଗ୍ୟାଙ୍ଗର ମୁଖ୍ୟ ନରସିଂହ ସେଠୀ ସମେତ କାଳିଆ ବେହେରା, ସାଗର ପାତ୍ର, ସୁମନ ମହାନ୍ତି ଏବଂ ଅବିନାଶ ମହାନ୍ତି ଗିରଫ କରାଯାଇଥିବା ଗୋସାଇଁ ନୂଆଗାଁ ଥାନା IIC କହିଛନ୍ତି। ଗୋସାଇଁଙ୍କର ଲୋକ ଆସିକି, ଗ୍ୟାଙ୍ଗ ଲୋକ ଆସିକି ବିଜେପୁରର ଲୋକମାନଙ୍କୁ 12 ତାରିଖ ଦିନ ବାଡ଼େଇଥିଲେ। ଏଇଟା ଗୋଟେ ଆଗ୍ରାଭେଟେଡ଼ ରୂପ ନେବା ପୂର୍ବରୁ ପୋଲିସ ଇଣ୍ଟରଫିୟର କରିକି ସେମାନଙ୍କର ପ୍ରାୟ 17 ଖଣ୍ଡା ଆଉ ଟୋଟାଲ 17 ଜଣ ଲୋକଙ୍କୁ ଆରେଷ୍ଟ କରିଛି। ଗତ 8 ଏବଂ 12 ତାରିଖରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରସ୍ପରକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରୁ ସବୁ ଛତ୍ରଭଙ୍ଗ ଦେଇଥିଲେ। ଘଟଣାରେ ପୋଲିସ ଉଭୟ ଗୋଷ୍ଠୀର ଲୋକଙ୍କୁ ଗିରଫ କରିଛି। ବ୍ରହ୍ମପୁରରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।